ନମସ୍କାର, ମନ୍ତ୍ରା ଚକ୍ରବର୍ତ୍ତୀ। ଯଦି ଆପଣମାନେ ମୋର ଏବଂ ଅନ୍ୟ ସମସ୍ତ ଆପଣଙ୍କର ପ୍ରିୟ ଗାୟକ ଗାୟିକାମାନଙ୍କର କିଛି ଭଲ ଭଲ ଗୀତ ଶୁଣିବାକୁ ଏବଂ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଆସିଛି ଆପଣମାନଙ୍କ ପାଖରେ, ମ୍ୟୁଜିକ୍ ମସ୍ତି ଓଡ଼ିଆ। ଏ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର୍ କରନ୍ତୁ, ସୋ ଦ୍ୟାଟ୍ ଆପଣ ନିଜେ ମଧ୍ୟ ବହୁତ ଭଲ ଭଲ ଗୀତ ଶୁଣିବେ ଏବଂ ଆପଣଙ୍କର ପାଖ ଜଣଙ୍କମାନଙ୍କୁ ବି ଭଲ ଭଲ ଗୀତ ଶୁଣାଇବାରେ ସହାୟକ ହେବେ। ଥ୍ୟାଙ୍କ୍ ୟୁ।